ପିଲାମାନେ ଆଜି ଉଦ୍ଭିଦର ପରିବହନର ପ୍ରକାରଭେଦ ବିଷୟରେ ଆଲୋଚନା କରିବା। ତୁମମାନଙ୍କୁ ଆଗରୁ ପରିବହନରେ ସଂଘବାହୀ ଟିସୁ ଯଥା ଜାଇଲେମ୍ ଏବଂ ଫ୍ଲୁଏମ୍ କିଭଳି ଭୂମିକା ନିର୍ବାହ କରେ ସେ ବିଷୟରେ ଆଲୋଚନା ହୋଇଥିଲା। ଜାଇଲେମ୍ ଯେଉଁଥିରେ ଖଣିଜ ଲବଣ ଏବଂ ଜଳ ପରିବାହିତ ହୋଇଥାଏ ଏବଂ ଦ୍ୱିତୀୟଟି ହେଲା ଫ୍ଲୁଏମ୍ ଯାହା ପତ୍ରରେ ପ୍ରସ୍ତୁତ ଖାଦ୍ୟକୁ ଉଦ୍ଭିଦର ବିଭିନ୍ନ ଅଂଶକୁ ପରିବାହିତ କରିଥାଏ। ତ ସେହି ପରିବହନକୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଏ। ଏକରେ ଊର୍ଦ୍ଧ୍ୱ ପରିବହନ, ଦୁଇରେ ନିମ୍ନ ପରିବହନ ଏବଂ ତିନିରେ ପାର୍ଶ୍ୱ ପରିବହନ। ଊର୍ଦ୍ଧ୍ୱ ପରିବହନରେ ଜାଇଲେମ୍ ଖଣିଜ ଲବଣ ଏବଂ ଜଳ ପତ୍ର ନିକଟକୁ ନିଏ ଏବଂ ପତ୍ରରେ ପ୍ରସ୍ତୁତ ଖାଦ୍ୟକୁ ଫ୍ଲୁଏମ୍ ନିମ୍ନ ଏବଂ ପାର୍ଶ୍ୱ ପରିବହନରେ ଉଦ୍ଭିଦର ବିଭିନ୍ନ ଅଂଶକୁ ନେଇଯାଇଥାଏ। ଏହିଭଳି ଉଦ୍ଭିଦର ପରିବହନ ଜାରି ରହେ।